ତେବେ ଉତ୍ତର ଓଡ଼ିଶାକୁ ବାତ୍ୟା ବିପଦ। ଆଜି ବାତ୍ୟା ରୂପ ନେବ, ଆଉ 26 ତାରିଖ ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ ୟାସ୍। ତେବେ ସମ୍ଭାବ୍ୟ ବାତ୍ୟା ୟାସ୍ 26 ତାରିଖ ସନ୍ଧ୍ୟା ପରେ ପାରାଦୀପଠାରୁ ପଶ୍ଚିମବଙ୍ଗର ସାଗରଦ୍ୱୀପ ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁବ। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ରବିବାର ଏଭଳି ପୂର୍ବାନୁମାନ କରିଛନ୍ତି। କିନ୍ତୁ ଆଇଏମ୍ଡି ପକ୍ଷରୁ ବାତ୍ୟାର ଗତିପଥ ସମ୍ପର୍କରେ ଯେଉଁ ନକ୍ସା ଜାରି କରାଯାଇଛି, ତାହା ଚୂଡ଼ାନ୍ତ ହୋଇନଥିଲେ ହେଁ ଏହା ସୂଚାଉଛି ଯେ ସମ୍ଭାବ୍ୟ ବାତ୍ୟା ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ଆଖି ପକାଇଛି ଏବଂ ବାଲେଶ୍ୱର, ଭୋଗରାଇ, ତାଳସାରୀ ପାଖାପାଖି ଅଞ୍ଚଳରେ ସ୍ଥଳଭାଗକୁ ଛୁଇଁପାରେ। ତେବେ ୟାସ୍ ଭୀଷଣ ବାତ୍ୟା ରୂପ ନେଇ ପାଖାପାଖି 12 ଘଣ୍ଟା ଉପକୂଳକୁ ଗୁରାଣ୍ଡି ପକାଇବ, ଆଉ ସ୍ଥଳଭାଗ ସ୍ପର୍ଶ କରିବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ଛୁଇଁଥିବ, ଆଉ ମଝିରେ ମଝିରେ ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ଝଟକା ଦେବ। ଆଇଏମ୍ଡି ଆହୁରି କହିଛି ଯେ ବାତ୍ୟାର ସବୁଠାରୁ ଅଧିକ ପ୍ରଭାବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପଡ଼ିବ। ତେବେ ଗଞ୍ଜାମଠାରୁ ଆରମ୍ଭ କରି ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ଓ ଏହାର ସଂଲଗ୍ନ ଜିଲ୍ଲାମାନଙ୍କରେ ୟାସ୍ ତାର ଚିହ୍ନ ଛାଡ଼ିବ। ତେବେ 24 ତାରିଖ ଅପରାହ୍ନରୁ ବାତ୍ୟାର ପ୍ରଭାବ ଉପକୂଳ ଓଡ଼ିଶା ଅନୁଭବ କରିବ, କିନ୍ତୁ 25 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ ଓ 26 ତାରିଖରେ ବିପର୍ଯ୍ୟୟ ଘଟାଇବ, ଆଉ 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବ। ଏବେଠାରୁ ସବୁ ବନ୍ଦରରେ ପାଣିପାଗ ବିଭାଗ 1 ନମ୍ବର ବିପଦ ସଂକେତ ଜାରି କରିଛି। ତେବେ ବର୍ତ୍ତମାନ ଏହି ବାତ୍ୟା ପାରାଦୀପଠାରୁ 570 କିଲୋମିଟର ଏବଂ ବାଲେଶ୍ୱରଠାରୁ 670 କିଲୋମିଟର ଦୂରରେ ଘନୀଭୂତ ହେଉଛି। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଏହା ଆଗକୁ ବଢ଼ୁଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ସମ୍ପର୍କରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉମାଶଙ୍କର ଦାସ କହିଛନ୍ତି ଯେ ବର୍ତ୍ତମାନ ଯେଉଁ ଚିତ୍ର ଜାରି ହୋଇଛି, ସେ ଅନୁସାରେ 26 ତାରିଖ ଦିନ ସର୍ବାଧିକ ପବନ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରେ ପାଇବେ। ତେବେ ସେଠାରେ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟର ଛୁଇଁପାରେ, ଆଉ ଭୁବନେଶ୍ୱର, ପୁରୀ, କଟକ, ଯାଜପୁର ଓ କେନ୍ଦୁଝର ଆଦି ଜିଲ୍ଲାରେ ପବନର ବେଗ 60ରୁ 70 କିଲୋମିଟର ଓ ମଝିରେ ମଝିରେ 90 କିଲୋମିଟର ବେଗରେ ଧକ୍କା ଦେବ।